ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଚାଣକ୍ୟ ଏକାଧାରରେ ଥିଲେ ଏକ ଅର୍ଥ ବିଶାରଦ, ରାଜନୀତିଜ୍ଞ ଓ କୂଟନୀତିଜ୍ଞ। ବ୍ରାହ୍ମଣ ପରିବାରରେ ଜନ୍ମ ଚାଣକ୍ୟ ମାନବ ସମାଜ ପାଇଁ ବହୁ ହିତକାରୀ ଉପଦେଶମାନ ଦେଇଅଛନ୍ତି। ଚାଣକ୍ୟ କହିଅଛନ୍ତି କି ମନୁଷ୍ୟଙ୍କୁ ଏହି ଚାରୋଟି କାର୍ଯ୍ୟ କରିସାରିବା ପରେ ସ୍ନାନ କରିବା ନିହାତି ଆବଶ୍ୟକ। ଚାଣକ୍ୟ ତାଙ୍କର ଗୋଟିଏ ଶ୍ଳୋକ ମାଧ୍ୟମରେ ଏହି କଥା କହିଅଛନ୍ତି। ତାଙ୍କର ଯଦି ସେହି ଶ୍ଳୋକକୁ ଭଲ ରୂପରେ ବୁଝାଯାଏ ତାହେଲେ ସେଥିରୁ ଯାହା ଅନୁମାନ କରାଯାଏ ଯେ ଆମେମାନେ ଏହି ଚାରୋଟି କାର୍ଯ୍ୟ କରିବା ପରେ ସ୍ନାନ କରିବା ନିହାତି ଆବଶ୍ୟକ। ଆଜିର ବିଷୟବସ୍ତୁଟି ହେଲା ଚାଣକ୍ୟ ନୀତି। ଏହି ଚାରୋଟି କାମ କରିବା ପରେ ସ୍ନାନ କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ, ଯଦି ଆପଣ କାହାର ଅନ୍ତିମ ଯାତ୍ରା ବା ଦାହ କର୍ମରେ ଯୋଗଦାନ କରିବାକୁ ଯାଇଥାନ୍ତି ତେବେ ତାଙ୍କର ଦାହ ସଂସ୍କାର ପରେ ଘରକୁ ଫେରି ଆପଣ ସୁନିଶ୍ଚିତ ସ୍ନାନ କରିବା ଆବଶ୍ୟକ। ଦ୍ୱିତୀୟରେ, ଚାଣକ୍ୟଙ୍କ ଅନୁସାରେ ବାଳକୁ କାଟିବା ପରେ ନିହାତି ସ୍ନାନ କରନ୍ତୁ, କାରଣ ବାଳ କାଟିବା ପରେ ବହୁ ଛୋଟ ଛୋଟ ବାଳ ଆମ ତ୍ୱଚାରେ ଲାଗିକରି ରହିଯାଇଥାଏ ବା ଜଡ଼ିଯାଇଥାଏ। ଏଥିପାଇଁ ବାଳ କାଟିବା ପରେ ନିହାତି ଗାଧୋଇବା ଆବଶ୍ୟକ। ତୃତୀୟରେ, ଚାଣକ୍ୟଙ୍କ କହିବା ଅନୁଯାୟୀ ଆପଣ ଯେବେ ବି ଶରୀରରେ ତେଲ ମାଲିସ କରନ୍ତି ତତ୍ପଶ୍ଚାତ୍ ନିହାତି ସ୍ନାନ କରିବା ଆବଶ୍ୟକ। କୁହାଯାଏ ତେଲ ମାଲିସ କରିବା ପରେ ଆମ ତ୍ୱଚାରେ ଥିବା ମଇଳା ବାହାରକୁ ଆସିଥାଏ, ଏଥିପାଇଁ ତେଲ ମାଲିସ ପରେ ସ୍ନାନ କଲେ ଏହା ସବୁ ସଫା ହୋଇଯାଇଥାଏ। ଚତୁର୍ଥ ବା ଶେଷରେ, ଚାଣକ୍ୟ କହିଅଛନ୍ତି କି ପ୍ରେମ ସମ୍ବନ୍ଧ ପରେ ସ୍ନାନ କରିବା ନିହାତି ଆବଶ୍ୟକ। କୁହାଯାଏ ଏହି କ୍ରିୟା ପରେ ଧର୍ମ କାର୍ଯ୍ୟରେ ଅଂଶଗ୍ରହଣ କରିବା ଅନୁଚିତ, ଏଥିପାଇଁ କୁହାଯାଏ ଏହି କାର୍ଯ୍ୟ ପରେ ସ୍ନାନ କରିବା ନିହାତି ଆବଶ୍ୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଚାଣକ୍ୟ ନୀତି। ଏହି ଚାରୋଟି କାମ କରିବା ପରେ ସ୍ନାନ କରିବା ନିହାତି ଆବଶ୍ୟକ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।